ମୁଁ ଆଜିର ଦିନରେ ଅଛି ସିନା, କିନ୍ତୁ ମୋ ଦିନ ସବୁ ସରି ସରି ଯାଉଛି। ଏଇ ବେଳକାଳ ମୋତେ କାହିଁକି କେଜାଣି ଭଲ ଲାଗୁନାହିଁ। ମୋ ଦେହ ଜୀବନ ସିନା ଏବେ ବର୍ତ୍ତମାନ କାଳରେ, ହେଲେ ମନ ସବୁବେଳେ ସେଇ ପଛକୁ ପଛ ଚାଲି ଯାଉଛି। ଅନେକ ପଛକୁ ରହିଗଲା ସେଇ ଦିନ ସବୁ, ଯେଉଁଠି ମୋ ବୋଉ ଓ ଆମେ ଥିଲୁ। ଆମର ଦିନ ସବୁ କେତେ ଭଲରେ କଟୁଥିଲା। ବସିଥିଲେ ମୁଁ ମୋ ବୋଉକୁ ମନେ ପକାଏ। ମୋ ବୋଉର ପ୍ରିୟତା ନଈକୁ ବହୁତ ମନେ ପକାଏ। ଆମ ମାଟି ଘର, ମାଟି ହାଣ୍ଡିର ଭାତ, ଗହିରିଆ ପଲମର ସେ ପିଠା, ଗୁଆ ଘିଅ, ପାଣିଆ ହାଣ୍ଡିଗୁଡ଼ କଥା ଭାରି ମନେ ପଡ଼େ। ତାରି ଭିତରେ ଆମ ଜୀବନର କେତେ ଦୁଃଖ ସୁଖର କଥା। ମନକୁ ସେସବୁ ଆସିଗଲେ ମୋ ଭିତରେ ଦୁଃଖ ଆସେ ନା ଖୁସି ଆସେ ମୁଁ ଜାଣିପାରେ, ହେଲେ ମୋ ମନରେ ଗୋଟେ ନୀରବତା ଛାଇ ହୋଇଯାଏ। ଶାନ୍ତ ହୋଇଯାଏ ମୋ ସେ ଶୀତଳ ମନ। ଲାଗୁଥାଏ ମୁଁ ମୁଠେଇ ଧରିଛି ସେ ଦିନ ସବୁ। ବୋଉ ଜଳିଗଲା ଆଉ ପାଉଁଶ ବି ହୋଇଗଲା। ପାଉଁଶ ହୋଇଯାଇଥିବା ତା ଦେହକୁ ମୁଁ ସେଇ ନଈରେ ବାହିଦେଲି। ତାର ଏକାନ୍ତ ଇଚ୍ଛା ଥିଲା ସେ କହିଯାଇଥିଲା, ବାବାରେ, ମୁଁ ମରିଗଲେ ମୋର ମୁଠେ ପାଉଁଶକୁ ଏ ନଈକୁ ଦେବୁ। ଇଏ ହିଁ ମୋର ମା କୂଳ। ମୁଁ ଏଠି ଶୀତଳ ହେଉଥିବି, ଶାନ୍ତ ବି ହେଉଥିବି, ଆଉ ମୋ ଘରେ ସବୁଦିନ ପାଇଁ ଥିବି। ଏ ନଈ ମୋ ବୋଉର ମା। ତା ଶେଷ ସମୟକୁ ମୋ ବୋଉର ଜୀବନ ଯିବା ବେଳେ ମୁଁ ଜାଣିଲି, ଏ ନଈ ସେବେଠୁ ମୋ ଆଈ। ମୁଁ ଆଜି ମୋ ଆଈ କୋଳରେ ବସିଛି। କେତେବେଳ ହୋଇଗଲାଣି କେଜାଣି। ଏତିକି ବେଳେ ମୋ ପୁଅ ଆସିଲା ମୋ ପାଖକୁ। ତାକୁ ଦେଖିଲି ତ ମୋ ମନ ମଗ୍ନ ହୋଇଗଲା। ମୁଁ ବି ଗୋଟେ ଆଲିଙ୍ଗନର ମୁହୂର୍ତ୍ତରୁ ଉଠିଲି। ବାପା, ପୁଅ ସ୍ୱର ଭୟ କିଛି ଗୋଟେ ଯେମିତି ସତରେ ହୋଇଯାଇଛି। ଆମ ମଗ୍ନ ପ୍ରେମ ଭିତରକୁ ପୁଅର ସେ ବାପ ଡାକ ପଶି ଆସିଲା, ଭାଙ୍ଗିଦେଲା ମୋତେ, ମୋ ନଈକୁ ଆଉ ଆମର ସେଇ ପ୍ରମିଳ ମୁହୂର୍ତ୍ତକୁ। ମୁଁ ମୋ ପୁଅ ଆଡ଼କୁ ଚାହିଁଲି, ଦେଖିଲି ତା ଆଖିରେ ଧାର ଧାର ଲୁହ ବୋହିଯାଉଛି। ତା ଭୟ ଉପର ଦେଇ ସେଇ ଲୁହ ଗଡ଼ି ଯାଉଥିଲା। ଆଉ ସେ କହିଲା, ବାପା, ତମ ଦେହ ଏତେ ଖରାପ, ଅଥଚ ତମେ ଏଠିକୁ ଆସିଲ କେମିତି? ମୋର ସେତେବେଳେ ହୋସ୍ ପଶିଲା। ଆରେ ହଁ ତ, ମୁଁ ଏଠିକୁ ଆସିଲି କେମିତି? ସାହାରା ନ ନେଲେ ତ ମୁଁ ଚାଲିପାରେ ନା। ମୋ ଆଖି ପୁଅଠୁ ଉଠି ନଈ ଉପରକୁ ଚାଲିଥିଲା। ନଈରେ ଜହ୍ନ, ଆଉ ସେଇ ଜହ୍ନ ଭିତରେ ନଈର ସୁନ୍ଦର ଗୋଲମୁହ, ଆଉ ତାର ସେଇ କୁନି କୁନି ଆଖି ଆଉ ଛୋଟ ହସ। ତାର ମୋର କୋଉ ଅବସ୍ଥା ମୁଁ କହିପାରିବି ନାହିଁ। ସେଠି ମୋ ମନେ କ'ଣ କହିଲା ମୁଁ ଜାଣିପାରୁ ନାହିଁ। ପାଦ ଉଠାଇଲି ମୋ ନଈକୁ ସାଙ୍ଗରେ ମିଶିବା ପାଇଁ, ଅଥଚ ଆଉ ଉଠି ପାରିଲା ନାହିଁ। ମୁଁ ସେତେବେଳକୁ ସତ ହୋଇଯାଇଥିଲି କି ଜାଣିପାରୁ ନଥିଲି। ମୁଁ କି ଗୋଟେ ସ୍ୱପ୍ନର ଉହଡ଼ରୁ ଆସି ସକାଳରେ ପହଞ୍ଚି ଯାଉଥିଲି। ପୁଅ ଏଥର ମୋ ହାତ ଧରିଲା, ମୋତେ ଉଠାଇଲା। ଏଇଠି ମୁଁ ଆତୁର ହୋଇ ପୁଅକୁ କହିଲି, ବାବାରେ, ମୁଁ ମରିଗଲେ ବି ମୋତେ ତୁ ଏଇଠି ପୋଡ଼ିବୁ, ଆଉ ମୋ ପାଉଁଶରୁ ମୁଠେ ଏଇ ପାଣିରେ ଦେବୁ। ତାପରେ ମୋ ତୁଣ୍ଡରେ ଆଉ କଥା ନାହିଁ। ମୋ ପୁଅକୁ ତାହିଁ ଥିଲା ମୋର ଶେଷ କଥା। ତାପରେ ମୋ କଥା ସଂସାରରେ ଆଉ କେହି ବି ଶୁଣି ନଥିବେ। ମୁଁ ପଡ଼ିଯିବା ପାଟି ଆଉ କେବେ ବି ଫିଟି ନାହିଁ। ଅଥଚ ସବୁ ଦିନରେ ସବୁ ରାତିରେ ମୁଁ କଥା ହୁଏ ସେଇ ମୋ ନଈ ସାଙ୍ଗେ। ମୋ ନଈ ମୋ କଥା ଶୁଣୁଥାଏ ଆଉ କୁଳୁ କୁଳୁ ହୋଇ ବହି ଯାଉଥାଏ।